विप्रधर्माच्युताश्रया। विप्रधर्माच्युताश्रया। अहो कष्टम् अहो अन्नयम्। अहो कष्टम् अहो न्यायम्। यदूयं धर्मनन्दनः। यदूयं धर्मनन्दनः। जीवितुं नार्थक्लिष्टं। जीवितुं नार्थक्लिष्टं। विप्रधर्माच्युताश्रया। विप्रधर्माच्युताश्रया। शब्दानुवाद अनुवाद भावार्थ श्रील अवैतानंद भक्ति वेदांत स्वामी प्रभुपाद महाराज जय। श्रील अवैतानंद भक्ति वेदांत स्वामी प्रभुपाद महाराज जय। ଜୟ। ଶବ୍ଦାନୁବାଦ। ଅହୋ, ଅହୋ, ଆହା, ଆହା, କ୍ଲିଷ୍ଟಂ, କ୍ଲିଷ୍ଟಂ, କେଡ଼େ କଷ୍ଟ, କେଡ଼େ କଷ୍ଟ, ଅହୋ, ଅହୋ, ଆହା, ଆହା, ଅନାୟಂ, ଅନାୟಂ, କେଡ଼େ ଭୟଙ୍କର ଅନ୍ୟାୟ, କେଡ଼େ ଭୟଙ୍କର, ୟତ୍, ୟତ୍, କାରଣ, କାରଣ, ୟୁୟಂ, ୟୁୟಂ, ତୁମେ ସବୁ, ତୁମେ ସବୁ, ଧର୍ମନନ୍ଦନ, ଧର୍ମନନ୍ଦନ, ସାକ୍ଷାତ ଧର୍ମପୁତ୍ର, ଧର୍ମପୁତ୍ର, ଜୀବିତୁଂ, ଜୀବିତୁଂ, ଜୀବିତ ରହିବା ନିମିତ୍ତ, ରହିବା ନିମିତ୍ତ, ନ, ନ, କେବେ ନୁହେଁ, କେବେ ନୁହେଁ, ଅହର୍ଥ, ଅହର୍ଥ, ଯୋଗ୍ୟ ହେଲ, ଯୋଗ୍ୟ, କ୍ଲିଷ୍ଟಂ, କ୍ଲିଷ୍ଟಂ, ଦୁଃଖୀ, ଦୁଃଖୀ, ବିପ୍ର, ବିପ୍ର, ବ୍ରାହ୍ମଣ, ବ୍ରାହ୍ମଣ, ଧର୍ମ, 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 ଅଚ୍ୟୁତ, ଅଚ୍ୟୁତ, ଭଗବାନ, ଭଗବାନ, ଆଶ୍ରୟା, ଆଶ୍ରୟ, ସୁରକ୍ଷିତ ହୋଇ। ସୁରକ୍ଷିତ। ଅନୁବାଦ ଭାବାର୍ଥ। ଭୀଷ୍ମଦେବ କହିଲେ, ଆହା, ସାକ୍ଷାତ ଧର୍ମପୁତ୍ର ହୋଇ ସୁଦ୍ଧା ତୁମେମାନେ କେତେ ଦୁଃଖ ସହିଲ। ଆହା, କେଡ଼େ ଅନ୍ୟାୟ ତୁମମାନଙ୍କ ପ୍ରତି କରାଯାଇଛି। ତୁମେମାନେ ଏ ପ୍ରକାର ଭୀଷଣ କଷ୍ଟରେ କେବେ ହେଲେ ବଞ୍ଚିପାରି ନଥାନ୍ତ। ତଥାପି ତୁମେମାନେ ତୁମମାନଙ୍କ ଉପରେ ବ୍ରାହ୍ମଣ, ଧର୍ମ ଓ ଭଗବାନଙ୍କର କୃପା ଥିବା ହେତୁ ତୁମେମାନେ ବଞ୍ଚିଗଲ ବା ସୁରକ୍ଷିତ ହେଲ। ଭାବାର୍ଥ। ମହାରାଜ ଯୁଧିଷ୍ଠିର କୁରୁକ୍ଷେତ୍ରର ମହାଭାରତ ଯୁଦ୍ଧ ଯୋଗୁଁ ଅତ୍ୟନ୍ତ ଉଦ୍ବିଗ୍ନ ହୋଇପଡ଼ିଥିଲେ। ଭୀଷ୍ମଦେବ ଏହା ଜାଣିପାରିଥିଲେ ଏବଂ ସେଇଥିପାଇଁ ସେ ପ୍ରଥମେ ମହାରାଜ ଯୁଧିଷ୍ଠିରଙ୍କର ଭୟଙ୍କର ଦୁଃଖର କଥା କହିଲେ। ଅନ୍ୟାୟ ଯୋଗୁଁ ହିଁ ସେ ଏ ମହାକଷ୍ଟ ଭୋଗିଥିଲେ ଏବଂ ଏହି ଅନ୍ୟାୟର ପ୍ରତିକାର ନିମିତ୍ତ କୁରୁକ୍ଷେତ୍ର ଯୁଦ୍ଧ କରାଯାଇଥିଲା। ତେଣୁ ସେ ଭୀଷଣ ହତ୍ୟାକାଣ୍ଡ ନିମିତ୍ତ ଦୁଃଖ ପ୍ରକାଶ କରିବାର କୌଣସି କାରଣ ନାହିଁ। ସେ ବିଶେଷ କରି ଦର୍ଶାଇବାକୁ ଇଚ୍ଛା କଲେ ଯେ ସେମାନେ ସର୍ବଦା ବ୍ରାହ୍ମଣ, ଭଗବାନ ଓ ଧର୍ମ ଦ୍ୱାରା ସୁରକ୍ଷିତ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନେ ଏ ତିନୋଟି ଦ୍ୱାରା ସୁରକ୍ଷିତ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ହତାଶ ହେବାର କୌଣସି କାରଣ ନାହିଁ। ଏହିପରି ଭାବରେ ଭୀଷ୍ମଦେବ ମହାରାଜ ଯୁଧିଷ୍ଠିରଙ୍କୁ ବିଷଣ୍ଣତା ତ୍ୟାଗ କରିବାକୁ ପ୍ରେରଣା ଦେଲେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ଇଚ୍ଛାରୁ ଭଗବାନଙ୍କର ସହାୟତା ପ୍ରାପ୍ତ ହେଉଅଛି, ବିଶିଷ୍ଟ ବ୍ରାହ୍ମଣ ଓ ବୈଷ୍ଣବମାନଙ୍କ ଦ୍ୱାରା ମାର୍ଗ ପ୍ରଦର୍ଶିତ ହେଉଅଛି ଏବଂ କଡ଼ାକଡ଼ି ଭାବରେ ଧର୍ମନୀତି ଅନୁସରଣ କରୁଛି, ସେ ପର୍ଯ୍ୟନ୍ତ ନୈରାଶ୍ୟର କୌଣସି କାରଣ ନାହିଁ। ଜୀବନରେ ଯେତେ ବାଧା ବିଘ୍ନ ଆସୁନା କାହିଁକି, କଦାପି ବିଷଣ୍ଣ ହେବା ଉଚିତ ନୁହେଁ। ଭୀଷ୍ମଦେବ ଦ୍ୱାଦଶ ମହାଯାନଙ୍କ ମଧ୍ୟରୁ ଜଣେ। ତେଣୁ ସେ ଏହିପରି ଭାବରେ ପାଣ୍ଡବମାନଙ୍କ ଉପରେ ଦୟାର୍ଦ୍ର ହୋଇ ସେମାନଙ୍କର ଶୋକ ଦୂର କରିବାକୁ ଚେଷ୍ଟା କଲେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरोन् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं हरिजनसहितं कृष्ण चैतन्यदेव श्रीराधाकृष्णपद सहगण ललिता श्री हे कृष्ण करुणा सिन्धु दीनबन्धो जगत्पते गोपेश गोपिका राधाकान्त नमस्तुते। तप्तकाञ्चन गौराङ्गी राधे वृन्दावनेश्वरि वृषभानुसुते देवी प्रणमामि हरिप्रिये। जयतां सुरतौ भङ्गौ मम मन्दमतिर्गतिः मत्सर्वस्वपदाम्बोधौ श्रीराधा मदनमोहनौ दिव्यानन्दारण्यकल्पद्रुमदः श्रीमदरत्नाकरस्थितो नीलगौरध्वजौ चालिभिः सेव्यमानं स्मरामि। श्रीमानराचरसरं वञ्चिवटतटस्थित तुलसीस्तु नः। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। बोलो हरे कृष्णा कृष्ण कृष्ण हरे हरे, हरे राम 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 हरे हरे। तबे आज आमे श्रीमद् भागवतंकर ए जो विषय श्रवण करुचे ए विषय विशेष करी समस्त विषण्णता पाई एक प्रकार समाधान कहिले अत्युक्ति हेबा नाही। जीवन रे आमे नाना प्रकार व्यस्तता, उद्विग्नता एवं विषण्णता मध्यरे अनेक समय रे गति करी थाए। जेकोणसी कारणरू आम जीवन रे उद्विग्नता आसीबा स्वाभाविक। तेरे ए परिस्थिति रे किभଳି आमे सन्तुष्ट रहिପାରିବା बा से परिस्थिति सहित आमे प्रभावित न होई आमे आमर चेतना को सर्वदा भगवत चेतना कृष्ण चेतनामय रखिପାରିବା, ताହାର एठारे एक विशेष आलोकपात विशेष निदर्शन दियाଯାଏ ବା उदाहरण दियाଯାଏ। एवं जदि आमे एमिति करिवा बा जो समाधान एठारे दियाଯାଇଛି, जदि से समाधान को आमे जीवन रे प्रयोग करिवा तेबे आम जीवन रे जेकोणसी अप्रीतिकर बा दुःखद परिस्थिति घटिले मध्य आमर चेतनार केवे नष्ट बा भगवत चेतना केवे नष्ट न हवा एवं परिशेषरे आमे एक प्रकार संतुष्टि प्राप्त करिवार उपाय एठारे कुहाଯାଏ। भीष्मदेव जेहेतु से जेजे से युधिष्ठिर महाराजଙ୍କର चुपचाप बसिଥିବା ତାଙ୍କ ସମ୍ମୁଖରୁ ସେ ଜାଣି ଦେଇଥିଲେ ଯେ ୟାଙ୍କ ମନ ଆଜି କ'ଣ ହେଇଛି, ବିହଳିତ ହେଇଛି ବା ଉଦ୍ବିଗ୍ନତାର ଶିକାର ହେଇଛି। ଏବଂ ସେ ତାହା ଜାଣିବା ମାତ୍ରେ ହଠାତ୍ ସେ ସମ୍ବୋଧନ କରିଦେଲେ ତାଙ୍କର ମହାଜନ। ମହାଜନ ମାନେ ଜାଣିଦେଲେ କ'ଣ କି ସେମାନେ ଗୋଟେ ଗୋଟେ ସ୍କାନିଂ ମେସିନ୍, ଯେମିତିକା ବ୍ୟାସଦେବ ଆସିକି ନାରଦ ମୁନିକି ଦେଖୁ ଦେଖୁ କହିଦେଲେ, ଆରେ ହେଁ ତମର କ'ଣ ହେଇଛି? ଅଙ୍ଗିରା ମୁନିକୁ ନାରଦ ମୁନି, ଅଙ୍ଗିରା ମୁନି ନାରଦ ମୁନି ଆସିକି ଯେତେବେଳେ ଦେଖିଲେ କାହାକୁ, ହଁ କାହାକୁ, ଚିତ୍ରକେତୁ ମହାରାଜଙ୍କୁ ଦେଖିଲେ, ସେ ସେମିତି ଜାଣିଦେଲେ। ମାନେ ଗୁରୁ ପଚାରିବା ଦରକାର ନାହିଁ, ଶିଷ୍ୟ ମୁହଁ ଦେଖିକି ଶିଷ୍ୟର କଥା ଶୁଣିକି ସେ ଜାଣିଦେବ ଶିଷ୍ୟ ଭିତରେ କ'ଣ ସବୁ ଚାଲିଛି। ତେଣୁକରି ଇଏ ମହାଜନ ଯେହେତୁ ସେ ମଧ୍ୟ ଅନୁଭବ କଲେ ଯେ ମହାରାଜ ଯୁଧିଷ୍ଠିର ଆଜି ନିଜକୁ କୁରୁକ୍ଷେତ୍ର ନରସଂହାରର ନିଜକୁ କାରଣ କହି ଆଜି ଉଦ୍ବିଗ୍ନତାର ଶିକାର ହେଇଛନ୍ତି ବା ବିଷଣ୍ଣତାର ଶିକାର ହୋଇଛନ୍ତି। ତେଣୁକରି ସେ ପ୍ରଥମ ତାଙ୍କର ପ୍ରଥମ ଇଏରେ ଉପକ୍ରମରେ ବା ତାଙ୍କ ସମ୍ବୋଧନରେ ସେ ତାଙ୍କର ପ୍ରତିକାର କହି ସାରିଲେଣି ବା ତାଙ୍କୁ ଉପାୟ କହିସାରିଲେଣି। କହନ୍ତି କ'ଣ କହୁଛନ୍ତି? ଅହୋ କଷ୍ଟಂ ଅହୋ ଅନ୍ୟାୟಂ। ବାବାରେ, ଆପଣମାନଙ୍କ ଉପରେ କି କଷ୍ଟ ଦିଆହେଇଛି, ଆପଣ କି ଅନ୍ୟାୟ କରାଯାଇଛି ଆପଣଙ୍କ ସାଥିରେ। ଅହୋ କଷ୍ଟಂ ଅହୋ ଅନ୍ୟାୟ ୟଦ୍ ଉୟମ୍ ଧର୍ମନନ୍ଦନ। ଯଦି ବା ତୁମେ ଧର୍ମର ପୁତ୍ର, ତୁମେ କେବେ ଖରାପ କାମ କରିନ, ଅନୀତି ଅନ୍ୟାୟ ଅନ୍ୟାଚାର କରିନ, ଅବାଟରେ ଯାଇନ, ତଥାପି ତୁମ ଉପରେ ଏ ପ୍ରକାର କଷ୍ଟ, ତୁମ ସହିତ ଏ ପ୍ରକାର ଅନ୍ୟାୟ କରାଗଲା, ହଁ ନା ଜୀବିତ ଅର୍ହତ ତୁମେ ବଞ୍ଚିବା କଥା ନୁହଁ। ତୁମ ଉପରେ ଯେଉଁ ଭଳିଆ କଷ୍ଟ ଦିଆଯାଇଛି, ତୁମ ପାଇଁ ତୁମ ମରିବା ପାଇଁ ଯେଉଁ ପ୍ଲଟିଂ ହେଇଛି, ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେ ଷଡ଼ଯନ୍ତ୍ରରୁ ତୁମେ ରକ୍ଷା ପାଇବା କଥା ନୁହଁ। ତୁମକୁ ଯାହା ଯାହା ଷଡ଼ଯନ୍ତ୍ର କରାଯାଇଥିଲା ମାରିବା ପାଇଁ, ତା ଦେହରୁ ତୁମେ ରକ୍ଷା ପାଇବା କଥା ନୁହଁ, କିନ୍ତୁ ତୁମେ ରକ୍ଷା ପାଇଯାଇଛ। ହଁ, କାରଣ ତୁମେ ରକ୍ଷା ପାଇଯାଇଛ, କାରଣ ତୁମେ ବ୍ରାହ୍ମଣ, ଭଗବାନ ଏବଂ ଧର୍ମ ଦ୍ୱାରା ସୁରକ୍ଷିତ ଅଛି। ଆଙ୍କୁ କିଏ ସୁରକ୍ଷା ଦେଉଛନ୍ତି? ବ୍ରାହ୍ମଣମାନଙ୍କୁ। ଆଉ ଆଉ କିଏ? ହଁ, ବିପ୍ର ମିନ୍ସ ବ୍ରାହ୍ମଣ, ଧର୍ମ ମିନ୍ସ ନ୍ୟାୟ ବା ଧର୍ମନୀତି, ଏବଂ ଅଚ୍ୟୁତ ମିନ୍ସ ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା, ଏମାନେ ସଦାବେଳେ ବରାବର ପ୍ରତି ସମୟରେ ତାଙ୍କର ସୁରକ୍ଷା କରିଚାଲିଛନ୍ତି। କାହାର? ପାଣ୍ଡବମାନେ। କାହିଁକି? ପାଣ୍ଡବମାନେ ହେଉଛନ୍ତି ରାଇଚିୟସ୍, ରିଲିଜିୟସ୍, ସେମାନେ ହେଉଛନ୍ତି ଧର୍ମପରାୟଣ, ସେମାନେ ହେଉଛନ୍ତି ସଚୋଟ ପରାୟଣ, ସଚୋଟତା ଅଛି ତାଙ୍କ ପାଖରେ। ଠିକ୍ ରାସ୍ତାରେ ଯାଉଥିବାରୁ ତାଙ୍କୁ ଆଜି ସମସ୍ତେ ପ୍ରୋଟେକ୍ସନ୍ ଦେଇଛନ୍ତି। ତେଣୁକରି ଏଠାରେ କୁହାଉଛି ଯେ ଯଦି କେହି ଏଇଭଳି ଧର୍ମ ବିପ୍ର ଅଚ୍ୟୁତଙ୍କର ଆଶ୍ରୟ ନିଏ, ତେବେ ପାଣ୍ଡବଙ୍କ ଭଳି ତାଙ୍କ ଜୀବନରେ ଯେତେ ଉଦ୍ବିଗ୍ନତା ଆସିଲେ ମଧ୍ୟ ତାଙ୍କ ଚେତନା କେବେ ନଷ୍ଟ ଯାଏ ନା। ତେଣୁ ଭୀଷ୍ମଦେବ ଏଠାରେ ଦୁଇଟି ଯେତେବେଳେ କଷ୍ଟ ତାଙ୍କୁ ପ୍ରଥମେ ତ ତାଙ୍କୁ କହିଲେ, ଆରେ ଆପଣମାନଙ୍କ ଉପରେ ମଧ୍ୟ କଷ୍ଟ ବହୁତ ଆସିଛି, ଆପଣମାନଙ୍କ ସହିତ ଅନ୍ୟାୟ ହେଇଛି। ଯେତେବେଳେ ସେ କହିଲେ ଆପଣମାନଙ୍କ ସହିତ ଅନ୍ୟାୟ ହେଇଛି, ସେଇଠି ତାଙ୍କ ସମସ୍ୟାର ସମାଧାନ ହେଇଗଲା। ଯେଉଁଠି ଅନ୍ୟାୟ ହୋଇଥାଏ ତାର ସମାଧାନ ସଦୃଶ ଧର୍ମ ପ୍ରତିଷ୍ଠା କରାଯାଏ। ତେଣୁକରି ତମେ ଯେଉଁ କାର୍ଯ୍ୟକ୍ରମ କରିଛ କୁରୁକ୍ଷେତ୍ର ନରସଂହାର ଯୁଦ୍ଧ, ସେ ଅନ୍ୟାୟର ପ୍ରତିକାର, ତା ପ୍ରତି ଉଦ୍ବିଗ୍ନ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ତୁମେମାନେ ସଦାବେଳେ ବିଜୟ ହେଇଛ, କାରଣ ତୁମ ପାଖରେ କିଏ ଧର୍ମ ଅଚ୍ୟୁତ ଆଉ ବିପ୍ରମାନଙ୍କର ଆଶୀର୍ବାଦ ରହିଛି। ଇଏ ହେଉଛି ଗୋଟେ ପ୍ରିନ୍ସିପୁଲ ବା ଗୋଟେ ନିୟମ ବା ଗୋଟେ ନୀତି। କ'ଣ କ'ଣ ନୀତି କହନ୍ତି? ତମେ ଯଦି ସଚୋଟ ବାଟରେ ଯିବ ବା ଧର୍ମ ରାସ୍ତାରେ ଯିବ, ତମ ଗୋଡ଼ରେ କଣ୍ଟା ମଧ୍ୟ ଫୁଟିବ ନାହିଁ, ବା ଖଣ୍ଡା ଧାରରେ ମଧ୍ୟ ତମେ ବାଟ ଚାଲି ପାରିବ ଯିଏ ସଚୋଟ ଥିବ। ତେଣୁକରି କାହିଁକି ଏମିତି ହୁଏ ନା, ପ୍ରକୃତି ବା ଏ ସୃଷ୍ଟିରେ ଯେଉଁ ଅଦୃଶ୍ୟ ନିୟମ କାମ କରୁଛି, ସେ ନିୟମ ବରାବର ସମସ୍ତଙ୍କ ପାଇଁ ସମାନ। କି ତାକୁ ଅଂଗ୍ରେଜୀରେ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ କହିପାରିବେ, ଯେମିତି ନ୍ୟୁଟନ୍ କହିଲେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ଅଲଗା ଭାଷାରେ କୁହାଯାଇପାରେ, କିନ୍ତୁ ସେ ଯେବେଠାରୁ ସୃଷ୍ଟି ଅଛି ସେ ନିୟମ ଅଦୃଶ୍ୟ ରୂପରେ କାମ କରୁଛି। ତମେ ଯଦି ଖରାପ କାମ କରିବ ଖରାପ ଫଳ ପାଇବ, ଯଦି ଭଲ କାମ କରିବ ଭଲ ଫଳ ପାଇବ। ଏ ଖରାପ ଭଲ କ'ଣ? ଏ ଖରାପ ଭଲ ଭୌତିକ ନୁହେଁ। ଖରାପ ଭଲ ଆମ ପାଇଁ ଭଲ କ'ଣ, ଖରାପ କ'ଣ? ଏକ ଭକ୍ତ ପାଇଁ ଖରାପ ବା ଭଲ କହିଲେ କ'ଣ କ'ଣ ବୁଝୁଛ ତମେ? ତମ ପାଇଁ ଏଇଟା ଭଲ ନୁହଁ, ତମ ପାଇଁ ଏଇଟା ଖରାପ ମୁଁ ଯଦି କହେ ତାହେଲେ କ'ଣ ବୁଝୁଛ? ଭକ୍ତି କରିବା ପାଇଁ ଏଇଟା ଅନୁକୂଳ ନୁହଁ, ତେଣୁ ଏଇଟା ଖରାପ। ମେନ୍ ହେଲା ଆମ ଚେତନା ଯଦି ଭଗବାନଙ୍କ ଠାରୁ ଅନ୍ୟତ୍ର ବିସ୍ଥାପିତ ହେଉଛି ବା ଆଉ କୁଆଡ଼େ ପଳାଉଛି, ତାହେଲେ ଆମକୁ ଜାଣିବାକୁ ପଡ଼ିବ ସେ ଜିନିଷ ଆମ ପାଇଁ ଖରାପ। ଆଉ ଯଦି କୌଣସି ଜିନିଷ କଲା ପରେ ଆମେ ଭଗବତ ଚେତନାରେ ରହିପାରୁଛେ, ତାହେଲେ ସେ ଜିନିଷ ଆମ ପାଇଁ ଭଲ। ଆନୁକୂଲ୍ୟ ସେ କୃଷ୍ଣ ଅନୁକୂଲ୍ୟ ଭକ୍ତି। ଗୋଟେ ଭକ୍ତର ଚେତନା ପାଇଁ କେଉଁଟା ଅନୁକୂଳ ସେଇଟା ତା ପାଇଁ ଭଲ, ଆଉ ଯେଉଁଟା ଅନୁକୂଳ ନୁହେଁ ପ୍ରତିକୂଳ ସେଇଟା ତା ପାଇଁ ଖରାପ। ନହେଲେ ଭଲ ଖରାପ କିଛି ଏ ଦୁନିଆରେ ନାହିଁ, ସବୁ ଭଲ, ସବୁ ସବୁ ଭଲ, ଖରାପ କିଛି ନାହିଁ, ଖରାପ କିଛି ନାହିଁ, ସବୁ ଭଲ। ଭକ୍ତ ଭଲ ଦୃଷ୍ଟିରେ ସବୁକୁ ଦେଖିଥାଏ, ଯେକୌଣସି ପରିସ୍ଥିତିକୁ, ଯେକୌଣସି ବସ୍ତୁକୁ, ଯେକୌଣସି ବ୍ୟକ୍ତିକୁ ଭଗବାନଙ୍କର ଅଂଶ ବିଶେଷ ବୋଲି ଭାବୁଥାଏ ଏବଂ ତାଙ୍କର କନେକ୍ସନରେ ଦେଖୁଥିବାରୁ ତା ପାଇଁ ଖରାପ କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ସାଧନା ଭକ୍ତିରେ ଥାଏ, ଯଦି ଆମକୁ କିଏ ଭଗବାନଙ୍କ ଚେତନାରୁ ଅଲଗା ନେଇଯାଉଛି, ତାହେଲେ ସେଇଟା ଆମ ପାଇଁ କ୍ଷତିକାରକ ବା ବିପଦ ବା ଆମ ପାଇଁ ଖରାପ। ଆଉ କିଛି ଭଲ ଖରାପ କିଛି ନାହିଁ। ତେବେ ଯେ ପର୍ଯ୍ୟନ୍ତ ଆମେ ପ୍ରକୃତିର ନିୟମକୁ ମାନୁଛେ, ଧର୍ମର ମାର୍ଗରେ ଅଛେ, ଗୁରୁଜନ ବ୍ରାହ୍ମଣ ଇତ୍ୟାଦିଙ୍କର ଶରଣ ନେଇଛେ ଏବଂ ଭଗବାନଙ୍କର ଭଗବତ୍ତାକୁ ସ୍ୱୀକାର କରୁଛେ, ସେ ପର୍ଯ୍ୟନ୍ତ ଆମ ଚେତନାର ପ୍ରୋଟେକ୍ସନ୍ ଭଗବାନ ଦେବେ। ପ୍ରତିଜ୍ଞା ତବ ଗୋବିନ୍ଦ ନାମେ ଭକ୍ତ୍ୟା ପ୍ରଣଶତି ଇତି ସଂସୃତ୍ୟ ସଂସୃତ୍ୟ ପ୍ରାଣାନି ସଂଗ୍ରାମେ ସଂଗ୍ରାମେ ହମ୍। ହେ ଗୋବିନ୍ଦ, ଆପଣ ପ୍ରତିଜ୍ଞା କରିଛନ୍ତି ଯେ ମା ଭକ୍ତା ନା ପ୍ରଣଶତି, ମୋ ଭକ୍ତ କେବେ ନଷ୍ଟ ଯାଏ ନା। କେବଳ ଏଇଆକୁ ଚିନ୍ତା କରିକି ମୁଁ ଏ ପ୍ରାଣକୁ ଧାରଣ କରିକି ବଞ୍ଚୁଛି ଏ ଦୁନିଆରେ। ଆପଣ କହିଛନ୍ତି ନା ଆପଣଙ୍କ ଭକ୍ତ କେବେ ନଷ୍ଟ ଯାଏ ନା, ଏଇ ମୋର ହୋପ୍, ଏଇ ମୋର ଆଶା, ସେଇ ଆଶାରେ ମୁଁ ଜୀବନକୁ ଅତିବାହିତ କରି ଚାଲିଛି। ଭଗବାନ କୁହନ୍ତି ଭଗବତ ଗୀତାରେ, ମନ୍ମନା ଭବ ମଦ ଭକ୍ତ ମଦୟାଜି ମାମ ନମସ୍କୁରୁ ମାମେବ ସତ୍ୟಂ ତେ ପ୍ରତିଜାନେ ପ୍ରିୟ ଅସ୍ମି। ଆଉ ଗୋଟେ କ'ଣ? ମନ୍ମନା ଭବ ମଦ ଭକ୍ତ ନାଇଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ଭଜ ସର୍ବ ପାପେଭ୍ୟ ଅହଂ ମୋକ୍ଷୟିଷ୍ୟାମି ମା ଶୁଚଃ। ଡର ନା, ସବୁ ପାପରୁ ସବୁ ବିପଦରୁ ମୁଁ ତୋତେ ରକ୍ଷା କରିବି, ଡର ନା। ଇଏ ପ୍ରୋଟେକ୍ସନ୍, ଇଏ ପ୍ରତିରକ୍ଷାର ଶବ୍ଦ ଭଗବାନ କହୁଛନ୍ତି। ହଁ, ଭଗବାନ ପ୍ରୋଟେକ୍ସନ୍ କାହାକୁ ଦେବେ, କେତେବେଳେ ଦେବେ? ଯେତେବେଳେ ଆମେ ତାଙ୍କ ଲାଇନ୍ ଲେନ୍ଥରେ ତାଙ୍କର ଆଶ୍ରୟ ନେବା। ମହାତ୍ମାନଂସ୍ତୁ ମାଁ ପାର୍ଥ ଦୈବୀ ପ୍ରକୃତିମାଶ୍ରିତା। ଆମେ ଯେତେବେଳେ ଭଗବାନଙ୍କର ଆଶ୍ରୟ ନେବା, ଆମର ଏକମାତ୍ର ରିପୋର୍ଟିଂ ପଏଣ୍ଟ ବା ଆମେ ଜଣଙ୍କୁ କାହିଁକି ଗୁହାରି କରିବା, ସିଏ ଭଗବାନ ଶ୍ରୀକୃଷ୍ଣ। ଆଉ ନିଜେ ଯେତେବେଳେ ସତ୍ମାର୍ଗରେ ଯାଉଥିବା, ତାହେଲେ ଆମକୁ ଭଗବାନ ନିଶ୍ଚୟ ଆମ ଚେତନାର, ହଁ, ଭଗବାନ ଯେଉଁ କୁହନ୍ତି ମୁଁ ତୋତେ ରକ୍ଷା କରିବି, ଡର ନା। ସେ ସମୟରେ ଆମକୁ ଏଇଆ ଚିନ୍ତା କରିବା କଥା ନୁହଁ ଯେ ଯେ ମୋର କର୍ମଫଳ ଥିଲା, ଭଗବାନ କାହିଁକି ତାକୁ ଦୂର କରି ଦେଲେ। ମୋ କର୍ମଫଳରେ ଗୋଟେ ଆଜି ଗୋଟେ ବଡ଼ ଆକ୍ସିଡେଣ୍ଟ ଲେଖା ହେଇଛି, ସେ ଆରେ ଆକ୍ସିଡେଣ୍ଟ ବାହାରି ପଡ଼ିଲା, ବିରୁରେ ବି ଆକ୍ସିଡେଣ୍ଟ ହେଇଥିଲା। ତେବେ ଇଏ ମୋତେ କାହିଁ ଭଗବାନ ପ୍ରୋଟେକ୍ସନ୍ ଦେଲେନି? ପ୍ରୋଟେକ୍ସନ୍ ଯଦି ନ ଦେଇଥାନ୍ତେ, ତୁ ଆଜି ଭଜନ କୀର୍ତ୍ତନ କରିନଥାନ୍ତୁ। ଭଗବାନ କ'ଣ ପ୍ରୋଟେକ୍ସନ୍ ଦେବେ ବୋଲି କହିଛନ୍ତି? ଚେତନା। ଶରୀର ତ ଏଠି ଅଛି, ଆଜି ଅଛି, କାଲି ନାହିଁ, କାଲି ଅଲଗା ଶରୀର ହେଇଯିବ କର୍ମ ଫଳରେ। ତମେମାନେ ଦେଖିଛ ଭଗବାନ କିଭଳି ଚେତନାର ପ୍ରତିରକ୍ଷା ଦିଅନ୍ତି। ଜଡ଼ ଭରତ ହରିଣ ଶରୀରରେ, ମୃଗ ଶରୀରରେ ବି ଭକ୍ତି କଲେ। ନୃଗ ମହାରାଜ ଏଣ୍ଡୁଅ ଶରୀରରେ ମଧ୍ୟ, ଝିଟିପିଟି ଶରୀରରେ ମଧ୍ୟ ଭଗବାନଙ୍କୁ ମନ ପକେଇଲେ। ହଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତୀ ଦେହରେ ମଧ୍ୟ ଭଗବାନଙ୍କୁ ମନ ପକେଇଲେ। ସେ ଚେତନାର ପ୍ରତିରକ୍ଷା କରନ୍ତି ଭଗବାନ। ଯେକୌଣସି ପରିସ୍ଥିତିରେ, ଯେକୌଣସି ଶରୀରରେ ଥିଲେ ମଧ୍ୟ ଆମେ କେବଳ ଭଗବତ ବିସ୍ମୃତି ହେବା ନାହିଁ। ଆଉ ଭଗବତ ବିସ୍ମୃତି ହେବା ହେଉଛି ଶ୍ରେଷ୍ଠ ବିପଦ। କାରଣ ଯାହାର ଭଗବତ ବିସ୍ମୃତି ହେଇଗଲା, ତାକୁ କାହା ସହିତ ତୁଳନା କରାଯାଏ? ପଶୁ ସହିତ। ପଶୁର ଭଗବତ ସ୍ମୃତି ନଥାଏ। ଯଦି ମନୁଷ୍ୟ ହେଇକି ଆମେ ଭଗବାନଙ୍କୁ ପାଶୋରି ଗଲେ, ତାହେଲେ ଆମେ କିଏ ହେଇଗଲେ? ଦୁଇ ପାଦ ପଶୁ। କ'ଣ? ଦୁଇ ପାଦ ପଶୁ। ତେଣୁକରି ଆମକୁ ସଦାବେଳେ ଏମାନଙ୍କର ଆଶ୍ରୟ ନେଇକି ଜୀବନଯାପନ କରିବାକୁ ପଡ଼ିବ। ଫଳରେ ଏମାନଙ୍କ କୃପାରୁ ଆମର କେବେ ଭଗବତ ବିସ୍ମୃତି ହେବ ନାହିଁ। ବାକି ସେ ଆନୁଷଙ୍ଗିକ ଜିନିଷ ଯାହା ଆସିବାର କଥା ଆସିବ, ଖାଇବା ପିଇବା, ସ୍ୱାସ୍ଥ୍ୟ ଫାସ୍ଥ୍ୟ, ସିଏ ସବୁ ଓକେ ହେଇଯିବ। କାରଣ ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରତି, ତେଣୁ ଚାହଁ ନ ଚାହଁ ସବୁ କିଛି ଭକ୍ତିରେ ମିଳିପାରେ। କିନ୍ତୁ ଆମର ସଦାବେଳେ ଉଦ୍ଦେଶ୍ୟ କ'ଣ ହେବା କଥା? ପ୍ରେମ ପ୍ରେମାର୍ଥ, ପଞ୍ଚମ ପୁରୁଷାର୍ଥ ବା ଭଗବତ ପ୍ରେମ କରିବା, ପ୍ରେମ ପ୍ରାପ୍ତ ହେବାକୁ ଇଚ୍ଛା କରିବା। ଆଉ ଭଗବାନଙ୍କ ପ୍ରେମ କିଭଳି ମିଳିବ? କିଭଳି ମିଳିବ? ହଁ, ଭକ୍ତଙ୍କ ସେବା କର। କି ଭକ୍ତି? ପଇସା ଦିଆ ଭକ୍ତି? ହଁ, ତାମାନେ କହିବ ଯେ ହରେ କୃଷ୍ଣ ଆନ୍ଦୋଳନରେ ମନ୍ଦିର ମାନଙ୍କରେ ଶୋଇପାରିଲାଣି। ସେ ମନ୍ଦିର ମାନଙ୍କରେ ଯେତେ ଲୋକ ସବୁ ସେବା କରୁଛନ୍ତି, ସେମାନେ ସବୁ ଅହେତୁକି ଭକ୍ତି କରୁଛନ୍ତି? ପ୍ରଭୁପାଦ କହନ୍ତି ସେମାନେ ଓଡ଼ଶ। ମାନେ ମୋ କହିବା କଥା କ'ଣ? ଅହେତୁକି ଅପ୍ରତିହତା, କୌଣସି ହେତୁ ନାହିଁ। ମଠ ମନ୍ଦିରରେ ଯାଇକି ଖାଲି ସେବା କରିବେ ଆଉ ଅପ୍ରତିହତା, ବିନା ବ୍ୟତିରେକ, କେବେ ବ୍ୟତିରେକ ହେବନି, କେବେ ଡିଷ୍ଟର୍ବ ହେବନି, ବ୍ୟାହତ ହେବନି। କଣ୍ଟିନ୍ୟୁ ସଦାବେଳେ 3ଟାରୁ ତ 3ଟା ଉଠି ଯାଉଛି, ସଦାବେଳେ 3ଟାରେ ଉଠି ଯାଉଛି, ଫୁଲ ପାଣି ଆଣିକି ରେଡ଼ି କରିବ ତାର। ସେମିତି ଗୋଟେ ସୁନ୍ଦର ଛୋଟିଆ କାହାଣୀଟେ କହୁଛି ଏବଂ ଏଇଠି ବନ୍ଦ କରୁଛି। ଘନଶ୍ୟାମ ବାବା ବୋଲି ଜଣେ ଥିଲେ। ଏ ଶ୍ରୀପାଦ ମାନେ ଗୁରୁଦେବଙ୍କର, ରାଜାନନ୍ଦ ସ୍ୱାମୀ ମହାରାଜଙ୍କର କାହାଣୀରେ ଅଛି। ସେ ବୃନ୍ଦାବନରେ ସେଠି ଅଛନ୍ତି ଗୋପୀଜନ ବଲ୍ଲଭ, ରାଧା ଗୋପୀଜନ ବଲ୍ଲଭ, ସେଇ ମନ୍ଦିରରେ ସେ ସେବା କରେ ନା। ବୁଢ଼ା ହେଇଗଲେଣି, 70 ଉପରେ ହେବନି ବୋଧେ ତାଙ୍କୁ। ସବୁଦିନ ସକାଳୁ ତାଙ୍କର ଗୋଟିଏ କାମ, ଯମୁନାକୁ ଯିବେ, ବାଲ୍ଟିଏ ପାଣି ଆଣିକି ଆସିବେ, ସେ ବାଲ୍ଟିଏ ପାଣିରେ ତାଙ୍କୁ ସ୍ନାନ କରାଇବେ, ଫୁଲ ପାଣି ଲଗେଇକି ଟିକେ ସେବା କରିବେ। କେହି ନା, ଜଣେ ବାବା ସେବା କରନ୍ତି ସେମିତି ଡେଲି, ଖରା ବର୍ଷା ଶୀତ କାଳ, ଯମୁନାକୁ ଯିବେ, ବାଲ୍ଟିଏ ପାଣି ଆଣିବେ। ଥରେ ମହାରାଜ ତାଙ୍କୁ ଦେଖିଲେ, ତମେ ବହୁତ ବୃଦ୍ଧ ହେଇଗଲଣି ଆଉ। ମୁଁ କହିଲେ, ମୁଁ ଟିକେ ଉଠେଇ ଦେଉଛି, ଦିଅ, ତମେ ଉଠେଇ ପାରୁନ ବାଲ୍ଟି, ମୁଁ ଟିକେ ବାଲ୍ଟିଟା ଉଠେଇ ପାଣି ଉଠେଇକି ନେଇଯାଉଛି ତମ ହାତ। ସେ କଣ ଅଚାନକ କାନ୍ଦିବାକୁ ଲାଗିଲେ। ସେ କାହିଁ କାନ୍ଦିଲି? ମୁଁ କ'ଣ ଅପରାଧ କରିଦେଲି, ଭୁଲ କରିଦେଲି? ସେ କହିଲେ, ତମେ ମୋର ଜୀବନ ନେବାକୁ ଚାହୁଁଛ? ପାଣି ବାଲ୍ଟି ସେ ଉଠେଇ ପାରୁନାହାନ୍ତି, ସିଏ କହୁଛନ୍ତି ସିଏ ତାଙ୍କ ଜୀବନ। କେମିତିକା? ଆଁ, କେମିତିକା? ଗୋଟେ ଭକ୍ତର ଜୀବନ କ'ଣ ଜାଣିଛ? ସେବା। ଯଦି ତାଠୁ ସେବା ଛିନେଇ ନେଲ, ସେ ମୃତ ସଦୃଶ। କୌଣସି ସେବା ଯଦି ଭକ୍ତଠୁ ନେଇଗଲ, ତାକୁ ଅପମାନ ଦାଖଲା ହେଲା, ସେ ମୃତ ହୁଏ। ସେଇଥିପାଇଁ ଆପଣମାନେ ଜାଣିଥିବେ ତୋଟା ଗୋପୀନାଥ ଗଦାଧର ପଣ୍ଡିତ ଯେତେବେଳେ ମାଳ ପିନ୍ଧେଇ ପାରିଲେନି, ଦୁଃଖରେ ଖାଇଲେନି, ଆସିକି ଶୋଇଲେ। କ'ଣ ହେଲା ନା, ମୁଁ ତ ବୃଦ୍ଧ ହେଇଗଲାଣି, ଆଉ ତୁମ ସେବା କରିପାରିବିନି। କିନ୍ତୁ ଭଗବାନ କେ ପରମ କାଷ୍ଠା, ସେ ଆଣ୍ଠେଇ ଗଲେ, ଏବେ ପିନ୍ଧା ମାଳ। ହଁ, ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ, କ'ଣ ବିଗ୍ରହଟା ଏଭଳିଆ ଲୀଳା କରିପାରିବେ? କାହିଁ କରିପାରିବେ? ଯାହାର ମନ ଯେଡ଼େ ତାହାର ପ୍ରଭୁ ଦେବେ। ତେଣୁକରି ଯାହାର ଯେଭଳିଆ ପରାକାଷ୍ଠା ରହିବ, ତା ସହିତ ଭଗବାନ ସେମିତି ଆଦାନ ପ୍ରଦାନ କରିବେ। ଆଉ ଆମେ ପରାକାଷ୍ଠା ନ ଦେଇକି ତାଙ୍କର ବିଚିତ୍ର ବା ଗାରିମା ଦେଖିବାକୁ ଚେଷ୍ଟା କରିବା, ଏଇଟା ଗୋଟେ ସର୍ଟକଟ୍ ରାସ୍ତା, ଏଇଟା କେବେ ସମ୍ଭବ ନୁହେଁ। ତେଣୁକରି ବିପ୍ର ଧର୍ମ ଅଚ୍ୟୁତ ଆଶ୍ରୟରେ ଯେଉଁମାନେ ରହନ୍ତି, ସେମାନଙ୍କୁ ସଦାବେଳେ ପ୍ରୋଟେକ୍ସନ୍ ମିଳିଥାଏ। ଅନ୍ତରେ ସେଇମାନଙ୍କରି ବିଜୟ ହେଇଥାଏ, ଶେଷରେ ସେଇମାନେ ହିଁ ପ୍ରତିଷ୍ଠିତ ହୁଅନ୍ତି, ସେଥିରେ ଶେଷରେ ସେଇମାନେ ହିଁ ଭଗବତ ପ୍ରାପ୍ତି କରିଥାନ୍ତି। ଏସବୁ କୁନ୍ତି ମହାରାଣୀଙ୍କ ପ୍ରାର୍ଥନାରେ ମଧ୍ୟ ସୁନ୍ଦର ଭାବେ ବର୍ଣ୍ଣନା ହେଇଛି, କି କି କଷ୍ଟ ଦେଇଥିଲେ ଆଉ ଭଗବାନ ସେ କଷ୍ଟରୁ ସେମାନଙ୍କୁ କିଭଳି ଉଦ୍ଧାର କରିଥିଲେ। ଜୟ ଶ୍ରୀମଦ ଭାଗବତ ପୁରାଣ କି ଜୟ, ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଗୌର ପ୍ରମାଣ।